डाली बोली कहबू ना କୋଳଥ ଚୁନା କୋଳଥ ଚୁନା ହେଇଗଲା ଡାଲି ବଢିଆ ବାକା ଚୁନା ହେଇଛି ତୋରାଣୀ ତୋରାଣୀ ମିଶିଲା ତୋରାଣୀରେ ଫେଣ୍ଟା ହେଲା ତୋରାଣୀରେ ଫେଣ୍ଟା ହେଲା ଚୁନା କୋଳଥ ଚୁନା କୋଳଥ ଚୁନା ତୋରାଣୀରେ ଫେଣ୍ଟା ହେଲା ତୋରାଣୀରେ କାଇଁ ଫେଣ୍ଟା ସେ ଟେଷ୍ଟ ଲାଗେ ଟିକେ ଖଟାଳିଆ ରହିବ ତ ଟିକେ ଟେଷ୍ଟ ଲାଗେ ପାଣିରେ ଫେଣ୍ଟିଲେ ଏଟା ହବନି ନା ପାଣିରେ ଫେଣ୍ଟିଲେ ସେଟା ଖାସୁରା ଲାଗେ ତାପରେ ପାଣି କିଛି ମିଶିବ ତା ଦେହରେ ତୋରାଣୀ ପାଣି ମିଶାମିଶି ଆଉ ଚୁଲିରେ ହବ ନା ଭଲ କରି ଭଲ କରି କାଠ ଚୁଲି ଏଠି ଲାଗିଛି ଆଉ ଭଲ କରି ବିଣ୍ଡା ଛଡେଇକିରି ଫେଣ୍ଟି ଦବ ଓ ଯେମିତି ମାନେ ସବୁ ପୁରା ମିକ୍ସିଂ ରହିବ ହଁ ଆଉ ବିଣ୍ଡା ବିଣ୍ଡା କିଛି ରହିବ ନା ପ୍ଲେନ ରହିବ କିନ୍ତୁ ପୁରା ମିଶି ଯାଇଛି ଚୁନା ପୁରା ମିଶି ଯାଇଛି ଚୁଲିରେ ଆମର ହାଣ୍ଡି ବସିଲା କଣ କଣ ଆମେ ନେବା ଛୁଙ୍କ କରିବା ତେଲ ରସୁଣ ଶୁଖିଲା ଲଙ୍କା ପଞ୍ଚୁ ଫୁଟଣ କୋଉ ତେଲ ପକଉଛୁ ରିଫାଇନ୍ ତେଲ ରିଫାଇନ ହାଣ୍ଡି ତାତି ଆସିଲା ପରେ ରିଫାଇନ୍ ତେଲ ତାତି ପକେଇବା ଆସିଲା ପରେ ଆମର ତେଲଟା ପଡିବ ରିଫାଇନ୍ ତେଲ କିଛି ପକେଇବା ତାପରେ ଶୁଖିଲା ଲଙ୍କା ତାପରେ ଶୁଖିଲା ଲଙ୍କା ପାଚିଗଲେ ତାପରେ ପଞ୍ଚୁ ଫୁଟଣ ସେଟା ଆଡ ହେବ ତାପରେ ଜରିଗଲା ପରେ ଶୁଖିଲା ଲଙ୍କା ରସୁଣ ରସୁଣ କିଛି ଦବା ରସୁଣ ଗ୍ରାଇଣ୍ଡିଙ୍ଗ କରି ଦବା ନା ସେମିତି ରସୁଣ ଛେଚିକି ଦବ ରସୁଣ ଛେଚା ହଁ ରସୁଣ ଛେଚା ତାପରେ ୟାକୁ ଏମିତି ଘୋଡ଼େଇକିରି ଛୁଙ୍କ ଟାଇପର ମାନେ ଏଟା ମିକ୍ସ ହେଇଗଲା ମିଶି ହେଇଗଲା ତାପରେ ହଳଦୀ ଚୁନା କେତେ ଚାମଚ 2 ଚାମଚ ହଳଦୀ ଚୁନା ପଡ଼ିବ ତାପରେ ଲୁଣ ପଡ଼ିବ ଲୁଣ କେତେ ଚାମଚ ଲୁଣ 2 ଚାମଚ ଡାଲିକି ଚାହିଁକି ଆଉ ଲୁଣ ପଡ଼ିବ କ୍ୱାଣ୍ଟିଟି ଅନୁଯାୟୀ ଆଉ ହଁ ଭଲ ସୁନ୍ଦର ଦେଖାଯାଉଛି ଭଲକି ମିକ୍ସ କରିଦେବା ମିକ୍ସ କରିବା ଯିବ
तापर से काठुआ आसला बेलू फुटिकी जो काठुआ हो पेज किसी दि हमर भातरू भारता पेज भातरू बाहर पेज किसी दि चुली रोषे बहुत निरा बहुत टेस्टी लगे चुली रोषे ये सब जिनस चुली रे हेले टेस्ट लगे एटा गैस कि हीटर एतरे हेले भल लगे ना गैस हीटर करि पारिबे किंतु चुली रोषे टिके नियारा हो चुली रोषे टेस्ट टिके अलग प्रकार हो स्पेशली गाँव रे एटा हुए एटा बहुत भल भाग करती केते समय লাগিব এটা কাটवा ପାଇଁ এটা ঘন্টাटे লাগিব घंटाटे লাগিব तो चलंतु घंटा के बाद हम देखिबा प्रोसेसटा को जाय जाय पाइ गेला काटुआ आ गेला तापर पेज टिके दिया एमती काटुआ भातरू गला है तो पेज पेज कहीं दिया जाए काठुआ आ गला कंचा पानी देले डाली टेस्ट लागोनी पेज सेति पई दिया सीजा पेज दिया है भात डाली बर्तन हमरे दे आसलेनी भला के मिक्स कर दे मिक्सी होगा देखो तो सुंदर देखा होजी ओळख तो चुना डाली याची बढ़िया लगे आ भल होइछे हां मां तू खाई बेटी मां हां कहाँ मां